ତା କହି ଦେଇଛି ଫୋନି ଫୋନ କଲେ କଣ ଟିକେ ରୁମ ବାପା ମୁଁ ବୁଝେଇ ଦିଏ ବୁଝେ ହ୍ୟାଲୋ ଆପଣ ଯେ ନମ୍ବରରେ କଲ୍ କରିଛେ ଓ ନମ୍ବର ଅନେକ ଦୂରେ ଅଛି କିଛି ସମୟ ପରେ ଆପଣ ଫୋନ କରୁନ ହ୍ୟାଲୋ ଆପଣ ଯେଉଁ ନମ୍ବରରେ କଲ୍ କରିବାକୁ ଚାହୁଁଛନ୍ତି ସେ ନମ୍ବର ଅଧଘଣ୍ଟା ଦୂରତାରେ ଅଛି କିଛି ସମୟ ପରେ ଆପଣ ଫୋନ କରନ୍ତୁ ବାପାଙ୍କୁ ମିଛ ସତ କହିବି କେତେ ଆଉ ମିଛ କହିବି ଇଚ୍ଛା ହେଉଛି କୁଆଡ଼େ ଛାଡ଼ିକି ପଳେଇବାକୁ ପଳେଇବ କୁଆଡ଼େ ତମର ପୁରା ଦୁଇ ପୁରୀ ତିନି ଚାଲିଛି ମୁଁ କ'ଣ କହୁଥିଲି ଇଏ ଟେଷ୍ଟ ପ୍ଲେୟାର ଇଏ ତ 2020 ପ୍ଲେୟାର ଓଡ଼ିଆକୁ ଉଲଉ ଉଲଉ ଛକା ମାରୁ ନମସ୍କାର କେଳୁ ବାବୁ କଣ ଲଣ୍ଡନରୁ କେତେବେଳେ ଆସିଲେ ଏଇ ଅଧଘଣ୍ଟା ହେଲା ଫେରିଲୁ ଆଉ ହଁ କଣ ଶାଢୀ ଲୁଙ୍ଗି ପିନ୍ଧିକି ଆସିଥିଲେ ନା ଏଇଠି ବଦଳେଇଲେ ନାଇଁ ନାଇଁ ଫ୍ଲାଇଟ୍ ଟାଇମ୍ ହେଇଗଲା ତ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଟାଇମ୍ ହେଲାନି ଲୁଙ୍ଗି ପିନ୍ଧି ପଳେଇ ଆସିଲେ ଆଉ ହେ ଲୁଙ୍ଗି କଣ ଲାଳ ପଟ ପଟ ହେଇଛି କଣ ଅଣ୍ଡା ସାଥିରେ ନେଇକି ଆସିଥିଲ କି ମୁଁ କଣ ଅଣ୍ଡା ବେପାରୀ ନା କଣ କାଜଲ ମ୍ୟାଡ଼ାମ କଣ ଝଡ଼ିଗଲଣି କଣ ଲଣ୍ଡନ ପାଣି ଦେହରେ ଯାଉନି କି ହଁ ଯିବ ଯିବ ଲଣ୍ଡନ ପାଣି ବି ଯିବ ଆମେରିକା ପାଣି ବି ଯିବ ଆ ଧୀରେ ଧୀରେ ଯିବ ଆଉ କାଜଲ ଦିଦି ଅଣ୍ଡା ଦିଅ ଅଣ୍ଡା ଅଣ୍ଡା ଦିଅ ଅଣ୍ଡା ଦିଅ ଯାଅ ବୁଝିକି ଆସିବ ନା କଥା କଣ କି ସେ ଜାଣିନାହାନ୍ତି ଭୁଲ ନେଇ ଇଆଡେ ପଶି ଆସୁଛନ୍ତି କିଏ ଗଲେ ବୁଝେଇକି ଛାଡିବେ ଆଉ କିଛ ମୁଁ କାଲି ନେଇଥିଲି ଆଜି ମନା କରୁଛ କିଛ ଗ୍ରାହକକୁ ଠେଲ ବେଲିକି ପଠେଇଦେଲ ତାର ଖିଆଲ ନାହିଁ ତ ସେ ପଳେଇ ଆସିଲା ଆଉ ତାମାନେ ତମେ କାହିଁକି ଅଣ୍ଡା ଦୋକାନୀ ହବ ତମେ ଅଣ୍ଡା ଦୋକାନୀ ନୁହଁ ବାଗେ ସାଙ୍ଗେ କଥାବାର୍ତ୍ତା କର ମୋ ମୁଣ୍ଡ ଗରମ କଲେ ଚିନି ମତେ ନା ଅଣ୍ଡା ଦୋକାନୀ ଶଳା ଏମିତି ମିଛ ସତ କହିକି କାଜଲକୁ ଫସେଇ ଦେଲୁ ଏବେ ମୁଁ କହିଲା ବେଳକୁ ମୋ ଉପରେ ଅଣ୍ଟି କ୍ରିୟା ଚଢୁଛୁ ତୁ ଯଦି ଅଣ୍ଡା ଦୋକାନ କରିନୁ ସେଠି କଣ ଲେଖା ହେଇଛି କାଜଲ ଅଣ୍ଡା ଦୋକାନ ଏଟାକୁ କାହିଁକି ଲେଖିଯିବେ ଶଳା ଅଣ୍ଡା ବିକି ବିକି ଦିନ ଯାଉଛି ଇଏ ମତେ ଲଣ୍ଡନ ଆମେରିକା ଦେଖୁ ଭାଇ ବୁଢା ଆଗରେ କଥା କହିବନି ନହେଲେ ସବୁ ଭଣ୍ଡୁର ହେଇଯିବ ପିଟି ଦେବେ ମରିଯିବ ତ ହଉ ହେଲା ହେଲା ତମେ ଯଦି ବ୍ୟସ୍ତ ହଉଛ ତାହେଲେ ମୁଁ ବୁଢା ଆଗରେ କିଛି କହିବି ଆଚ୍ଛା ଅଣ୍ଡା ପିସ୍ କେତେ ଲେଖାଏଁ ଦଉଛ ପାଞ୍ଚ ଟଙ୍କା ମୁଁ ତମକୁ 100 ଟଙ୍କା ଦେବି ପର୍ ପିସ୍ 100 ଟଙ୍କା ଯେତେ ଅଣ୍ଡା ଅଛି ମତେ ଦେଇଦିଅ ମୁଁ ଟିକେ ପଚାରେ ସେଥିରେ ତ କିଛି କାରଣ ଥିବ ପଚାରିଲ ଆଚ୍ଛା 5 ଟଙ୍କା ଅଣ୍ଡାକୁ ଆମେ ତମକୁ 100 ଟଙ୍କାରେ କାହିଁକି ଦବ ନା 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 ତ କିଛି କାରଣ ଥିବ ନା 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 କହିବ ସେ କଥା ମୁଁ କହିବି କାଇ ତମେ ଟାଡି ହଉଛ କାଇ କହିଲ ତମେ ସତ କଥା କଣ କହୁନ ଶୁଣ ଯଦି ବାଧ୍ୟ କରୁଛ ମୁଁ କହିଦେଉଛି ହେଲେ କାହା ଆଗରେ କହିବୁନି ନାଇଁ ସେ କଥା କ'ଣ କି କୁକୁଡ଼ା ମାନେ ସବୁ ଅଣ୍ଡା ଅଣ୍ଡାରେ ଦେଉଛନ୍ତି ଆଚ୍ଛା କୁକୁଡ଼ା ମାନେ ସବୁ ହୀରା ମୋଦୀ ଗିଳି ଦେଇଛନ୍ତି ବହୁତ ପରୀକ୍ଷା ନିରୀକ୍ଷା ହେଲାଣି ବହୁତ ପରୀକ୍ଷା ନିରୀକ୍ଷା ହେଲାଣି ହେଲେ ଜଣାପଡ଼ୁନି ଝାଡ଼ା ବାଟେ ବି ବାହାରୁନି ଝାଡ଼ା ବାଟେ ବାହାରୁନି ମାନେ କେଉଁ ବାଟେ ବାହାରିବ ଅଣ୍ଡା ବାଟେ ତେଣୁ ମୁଁ 5 ଟଙ୍କା ଅଣ୍ଡାକୁ 100 ଟଙ୍କାରେ ନେଉଛି ଯେତେ ଟଙ୍କା ଲାଗିବ ଲାଗୁ ଏଇ ଅଣ୍ଡା ଭାଙ୍ଗିଦେଲେ ବଡ଼ ଲୋକ ନିଅ ଟଙ୍କା ଆମେ ଟଙ୍କା ନବୁନୁ ଅଣ୍ଡା ଦମୁନୁ ତମେ ଆମ ଅଣ୍ଡା ନେଇକି ବଡ଼ ଲୋକ ହେଇଯିବ ଆମେ ଏମିତି ଅଣ୍ଡା ବିକୁଥିବୁ କଣ ଚାଲ ଖୋଜିବା ଏକା ନିଶ୍ୱାସ କରେ ମୁଁ 100 ଅଣ୍ଡା ଭାଙ୍ଗିଦେବି ଭାଙ୍ଗିଦେବା ଏଇ ଜଣେଇଲ ମୁଁ ଅଣ୍ଡା ଭାଙ୍ଗୁଥିବି ତମେ ହୀରା ମୁଦି ଗୋଟଉଥିବ ଗୋଟଉଥିବି ମୁଁ ଅଣ୍ଡା ଭାଙ୍ଗୁଥିବି ତମେ ହୀରା ମୁଦି ଗୋଟଉଥିବ ପଛରୁ ଡାକିଲା ବର୍ତ୍ତମାନ ହୀରା ମୁଦି ନିଶା କଥା କହିଲା କ'ଣ ନା ବୁଢ଼ାକୁ କିଛି କହିବନି ସଳା ବୁଢ଼ାକୁ ମୁଁ ସାଙ୍ଗରେ ନେଇକି ଆଇଛି ସଳା ମୋ ଖାଇବା କଂସା ତୁ ଛଡ଼େଇ ନେଇଛୁ ମୁଁ ତତେ ଛାଡ଼ିଦେବି ହଁ ଏମିତି ବୁଦ୍ଧି ଆପ୍ଲାଏ କରିଛି ଯେ ଏକାଥରେ ଅଣ୍ଡା ଦୋକାନକୁ ଏଠି ମୋର କାମ କ'ଣ ଏଠି ବାଇସ୍କୋପ୍ ଦେଖିବ ମୋତେ କାହିଁ ମାରିବ
ଶଳା ବାଇଶକପ ଦେଖି ଦେଖି ମୋ ବାଳ ପାଚିଲାଣି, ଇଏ ମତେ ବାଇଶକପ ଦେଖେଇବ କି ବାଇଶକପ ଦେଖେଇବେ? ଏଇ କଣ ଏଇ ତମ ଝିଅ ଜ୍ୱାଇଁକି ଦେଖେଇବାକୁ ଆଣିଛି। ଝିଅ ଜ୍ୱାଇଁ? ହଁ। ଏଇ ଅନାନି ଗୋଟେ ବ୍ରହ୍ମତାପୁର ଦେବୀ ମାରିବି କାହିଁକି? ଝିଅ ଜ୍ୱାଇଁ ବର୍ତ୍ତମାନ ଆମେରିକାରେ କି ଲଣ୍ଡନରେ ପଢୁଥିବେ, ଆଉ ମୁଁ କାଲି ତ ହଁ କାଲି ଆଉ କାଲି ମୁଁ ପାଇଁ ସେ ଜ୍ୱାଇଁ କତିକି ଫୋନ୍ କରିଥିଲି। ଫୋନ୍ କରିଥିଲି? ହଁ। ଜ୍ୱାଇଁ କହିଲା କହିଲା ଆମେ ଲଣ୍ଡନରୁ ଆମେରିକା, ଆମେରିକାରୁ ସିଧା ଘରକୁ ଫେରିବେ ଆଉ। ରେ ତୁ ଯାହା କହ ଜ୍ୱାଇଁଟାକୁ ଭଲରେ। ହଁ ସିନା ମୁଣ୍ଡା ଆଉ ପାଠ ପଢୁଛି ଆଉ। ହଁ ଇଂଲିଶ କହିଯାଉଥିବ? ବାପା ସେଦିନ ଇଂଲିଶରେ ସେ କ'ଣ ସବୁ କହିଲା, ମତେ ଯେମିତି ଲାଗିଲା ମତେ ମା ବୋଉ ନେଇକି ଶୋଧୁଛି। ହଁ ବା ମତେ ସେମିତି ଲାଗିଲା। ଆ ସିଏ ବର୍ତ୍ତମାନ ଆସିକି ଆମେରିକା ଯାଇଥିବେ ପ୍ରାୟ, ଆମେରିକା ବାପାଙ୍କର ଥିବେ। ହଁ ସିଏ ପହଞ୍ଚି ସାରିଲେଣି ନା। ଏଇ ଦେଖ ଦେଖ ସେଠି କ'ଣ ଲେଖା ହେଇଛି ଦେଖ। କ'ଣ ଦେଖ କ'ଣ ଲେଖା ହେଇଛି ଦେଖ, ପଢୁନ। କାଜଲ ଅଣ୍ଡା ଦୋକାନ। ହଁ ହଁ କ'ଣ ହେଇଗଲା? କ'ଣ ହେଲା କ'ଣ ଏବେ? କାଜଲ କିଏ? କାଜଲ କିଏ? ଅଜୟ ଦେବଗନ ମାଇକ ନିଆ। କାଜଲ କିଏ? ତମରି ଝିଅ, ତମରି ଝିଅ ନାଁରେ ତମ ଜ୍ୱାଇଁ ଅଣ୍ଡା ଦୋକାନ କରିଛି। ଏଇ ଅନାନି ମତେ ମୁଣ୍ଡ ଗରମ କରୁଛୁ ଅନାନି, ମୁଁ ସତି ମତି ପକେଇ ମୋ ଝିଅ ଜ୍ୱାଇଁ ଯା ଏଇ ଆକାଶରେ ଉଡ଼ିକି ସବୁ ଲଣ୍ଡନ ଫଣ୍ଡନ ବୁଲୁଛନ୍ତି, ଇଏ ମତେ ଶଳା କହୁଛି ମୋ ଝିଅ ଜ୍ୱାଇଁ ଅଣ୍ଡା ଦୋକାନ କରିଛନ୍ତି। ଲାଜ ନାହିଁ ତମକୁ କ'ଣ? ହଁ ଦହରା ଅଣ୍ଡା ଦୋକାନୀକୁ ତମେ କହୁଛ କ'ଣ ନା ହୋଟେଲ ବ୍ୟବସାୟୀ। ହଁ ଏଇ ତମ ହେ ଏଇ ଦେଖ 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 କ'ଣ ଦେଖ ଛାଡ଼େ ଦେଖ ହୋଟେଲ ବ୍ୟବସାୟୀ ଜ୍ୱାଇଁ ତମ ଝିଅ ସହିତ କେମିତି ଅଣ୍ଡା ଭାଙ୍ଗୁଛି ଦେଖ। କାଟିଲେ ମୁଁ ରାଜୁରେ କରିଲେ ଦହରା ଅଣ୍ଡା ଦୋକାନ ମତେ ଶିଖେଇ ମୁଁ ଯାଇକି ଭଲ କିଳା ଦେଲା। ହଁ କିଳା ଦେଲା ନାଇଁ ତମେ କିଳା ନେଲ ଯେ, ଏତେ ଜୋରରେ ନେଲ ଯେ ତମ କାପାସିଟି ବାହାରେ ହେଇଗଲା, ଏବେ ଟାଣିଲା ବେଳକୁ ବାହାରୁନି। ଟାଣିଲେ ବାହାରିବ କ'ଣ ଭିତରକୁ ପୁରେଇ ପଶୁ କ'ଣ କଲି ଏ ଚଣ୍ଡାଳ ଡହରା ଅନାନି, ମୋତେ ଆଜି ବହୁତ ଦୋକାନ ବନ୍ଦ କରିଦେଲେ ରେ, ମୋତେ କ'ଣ କରିବି? କାହିଁ ଅଣ୍ଡା ଭାଗୁଛନ୍ତି? କାହିଁକି ଭାଗୁଛନ୍ତି? ମୋର ତ ପୁରୁଣା ରାଗ ଥିଲା, ମୁଁ କହିଦେଲି ଅଣ୍ଡା ଭିତରେ ହୀରା ମୁଁ ଥିମି। ତମେ କ'ଣ ଆମେରିକା ଗଲ ନାଇଁ କି? ନାଇଁ ବାପା, ଫ୍ଲାଇଟ୍ ଟାଇମ୍ କ୍ୟାନ୍ସେଲ ହେଇଗଲା। କ୍ୟାନ୍ସେଲ ହେଇଗଲା? ସେଇଥିପାଇଁ ମୁଁ କହିଲି ଚାଲ ଆମେ ଘରକୁ ଫେରିଯିବା। କି କରୁଛୁ ବୁଦ୍ଧିଆ ଝିଅ ତୁ, ଆଉ କେତେ ଆଉ ଆମେରିକା ଲଣ୍ଡନରେ ବୁଲିବ, ଘରକୁ ଫେରି ଆସିଛୁ ଆଉ। ଆଚ୍ଛା ଯେ ନାଳ ଗୁଡ଼ା କ'ଣ ଲାଗି ଅଣ୍ଡା ନାଳ କାହିଁକି ଲୁକିରେ ଲାଗିଛି? ଇଏ କୋଉ ନାଳ, ଆମେରିକା ଲାଳ ନା ଲଣ୍ଡନ ଲାଳ? କାନ୍ଦୁଛୁ କାହିଁକି ଭାଇ, କାନ୍ଦୁଛୁ କାହିଁକି? କାମ କଲି ଗାମ ଛାଡ଼ିଲୁ ତା ପାଟିରେ ପୁରେଇ ଦେବୁ ବେ, ମୋ ପାଟିରେ ବିଣ୍ଡା ଦବ ନା କ'ଣ? ତୁ କାନ୍ଦୁଛୁ କାହିଁକି ଭାଇ? କାହିଁ କାନ୍ଦୁଛି? ହଁ ରାମୁଦି ଚକରରେ ମଣ୍ଡା ଚକର ଚାଲିଗଲା। କୋଉ କୋଉ ସବୁ ସତ କଥା କହିଦେଲି? ଶଳା ଡହରା, ଶଳା ଡହରା ଏଠି ମତେ କହିଲୁ କ'ଣ ନା ମୁଁ ହଉଛି ହୋଟେଲ ବ୍ୟବସାୟୀ, ପାଣି କହିଲି ଚଣ୍ଡିଗଡ଼ରେ ବୁଲେଇକି ମତେ କହିଲୁ ଏଟା ହଉଛି ଫରେନ୍, ଏଟା ହଉଛି ଲଣ୍ଡନ। ଶଳା ଯାହା କରୁଛୁ କରୁଛୁ, ଏ ପଳିଚାଲ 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 ୟା ପାଖରେ ରହ ନା, ୟା ପାଖରେ ରହିଲା ମାତ୍ରେ ପୁଣି ଗୋଟେ ଅଣ୍ଡା ଦୋକାନୀ ଜନ୍ମ କରିବୁ। ସେ କାମ କ'ଣ ଆଉ ବାକି ଅଛି କି? ତାମାନେ ତମ ହୋଟେଲ ବ୍ୟବସାୟୀ ଜ୍ୱାଇଁ ସେଣ୍ଟର ଧରେଇ ଦେଇଛି ନା ଆଉ କ'ଣ? ହଁ ବାପା କଥାଟା ସତ, ତୁ ଏପରି କି ତିନି ପଡ଼ିଲା। ହେ ଭଗବାନ, ତମେ କୋଉଠି ଅଛ ଭଗବାନ? ଭଗବାନ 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 ପାଣ୍ଡୁ ପ୍ରଧାନ ପୁଅ ଭଗବାନ ତ, ଆଉ ସିଏ ପରା କଲିକତାରେ ପାଣି ପାଇକି କାମ କରୁଛି। ଉପରବାଲା ଭଗବାନଙ୍କୁ ଡାକୁଛି, ଇଏ ମତେ କହୁଛି କାଳ ପାଣି ପାଇବି ଭଗବାନଙ୍କୁ।
सोला डोहरा अंडा दुकानी तोते स्वाद छाड़ी भी नहीं तोते स्वाद छाड़ी भी तो मोरर कर ए सोला ए मु चली जाउ छी कासी तू जेमते मिछेर सतर कहि कि मोंडा दुकान भांगी कि मते गोल कर देलु बे सोला एकुटिया पाइले पूरा साइज कर दे आउरी मारियो ए काजलो काजलो मोंडा दुकान कि छाड़ काजलो ये कोन ये बित का झियो कि या मा एकु कोन खाइ कि जन्म कर थला के जानी मु जानछी कोन खाइतला कुंडिया उलो।